ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆର୍ତୁଙ୍ଗ ପଞ୍ଚାୟତର ବାରାପୁର ସାଇ ସେବା ସଂଗଠନର ଆର୍ତୁଙ୍ଗ ଭଜନ ମଣ୍ଡଳୀ ପରିସରରେ ଏକ ମେଗା ପ୍ରେମ ସଞ୍ଜୀବନୀ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସତ୍ୟସାଇ ସେବା ସଂଗଠନର ମୂଳ ଲକ୍ଷ୍ୟ, ଗରିବ ଲୋକଟି ଡାକ୍ତରଖାନାରେ ଥିବାବେଳେ କିପରି ରକ୍ତ ନ ପାଇ ହଇରାଣ ହେଉଛି, ସେ କିପରି ସୁବିଧାରେ ରକ୍ତ ପାଇପାରିବ। ସଂଗଠନର ଜିଲ୍ଲା ଆବାହକ ଅଧ୍ୟାପକ ବସନ୍ତ ଦାସ, ଜିଲ୍ଲା ରକ୍ତ ସଂଯୋଜକ ଉଦୟନାଥ ପଣ୍ଡା ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଶିବିରରେ ମହିଳାମାନଙ୍କ ଦ୍ୱାରା ବେଶୀ ମାତ୍ରାରେ ରକ୍ତଦାନ କରିଥିବାର ଦେଖିବାକୁ ମିଳିଛି। ଶିବିରକୁ ସରପଞ୍ଚ ସୁଭାଷ ଚନ୍ଦ୍ର ସନ୍ଦେବୀଗ୍ରହ ଉଦ୍ଘାଟନ କରିଥିଲେ। ଭଦ୍ରକ ଜିଲ୍ଲା ରକ୍ତ ଭଣ୍ଡାରର କର୍ମଚାରୀଙ୍କ ଦ୍ୱାରା 75 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି ବୋଲି ସୂଚନା ମିଳିଛି। ଓମ୍ ଶ୍ରୀ ସାଇରାମ। ଏଠି ଓମ୍ ସତ୍ୟସାଇଙ୍କର ପ୍ରେମ ସଞ୍ଜୀବନୀ ଗୋଟେ ପ୍ରୋଗ୍ରାମ, ଯୋଉଟାକି ଆମର ମାନେ ଜନସେବା କଲ୍ୟାଣାର୍ଥେ ଏଠି ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ପାଖାପାଖି 50 ୟୁନିଟ୍ ରକ୍ତ କଲେକ୍ଟ କରିବା ପାଇଁ ଆମର ଲକ୍ଷ୍ୟ ଅଛି। ଏବେ ଏପର୍ଯ୍ୟନ୍ତ ବି ଭାଇ ଭଉଣୀମାନେ ଚାଲିଛନ୍ତି, ଆସୁଛନ୍ତି, ରକ୍ତଦାନ କରୁଛନ୍ତି। ଯଦି ଗୋଟାଏ ବିନ୍ଦୁ ରକ୍ତ ଆମ ଜୀବନ ବଞ୍ଚାଇ ପାରିବ, ତାହେଲେ ଏହା ଗରିବମାନଙ୍କ ସେବାରେ ମଧ୍ୟ ଲାଗିପାରିବ। ତାହେଲେ ଆମେ ରକ୍ତଦାନ କରି କିଛି ମାନେ ବହୁତ ବଡ଼ ପୁଣ୍ୟ କରୁଛେ ବୋଲି ଭାବିପାରିବା। ଏଠାରେ ସବୁ ଆମର ଭଉଣୀ, ସତ୍ୟସାଇ ସଂଗଠନର ଭଉଣୀମାନେ, ଭାଇମାନେ ତଥା ଅଞ୍ଚଳବାସୀମାନେ ସମସ୍ତେ ଏଠି ସାମିଲ ଥିଲେ। ସମସ୍ତଙ୍କର ସେବାରେ ଲାଗିଥିଲେ। ମେସେଜ ଏହା ରଖିବି କି ଆମର ରକ୍ତଦାନ କରନ୍ତୁ, ଜୀବନ, ଅନ୍ୟମାନଙ୍କର ଜୀବନ ବଞ୍ଚାନ୍ତୁ ଏବଂ ଆମ ଯେଉଁମାନେ ରକ୍ତ ପାଇଁ ଏତେ ସଂଘର୍ଷ, କିଛି ରକ୍ତ ବି କାହା ଜୀବନ ବଞ୍ଚାଇ ପାରୁଛି, ତା ପାଇଁ ରକ୍ତ ଆମେ ଦେଇପାରିବା, ସେତିକି ସମସ୍ତଙ୍କୁ ଅନୁରୋଧ କରୁଛି। ଭଦ୍ରକରୁ ସୁଶୀଲ କୁମାରଙ୍କ ରିପୋର୍ଟ, ଏଟିଭି ଓଡ଼ିଶା।